ବୈପାରିଗୁଡ଼ା ବ୍ଲକର ଗାଁ ଗହଳିରେ ପ୍ରବେଶ ପଥ ବନ୍ଦ, ସେପଟେ ଗାଁ ଭିତରେ ଚାଲିଛି ଖେଳ। ବୈପାରିଗୁଡ଼ା ବ୍ଲକର 20 ପଞ୍ଚାୟତର ଅଧିକାଂଶ ଗ୍ରାମର ପ୍ରବେଶ ପଥ ବନ୍ଦ କରାଯାଇଥିବାର ଜଣାପଡ଼ିଛି। କିଛି ଗ୍ରାମରେ କରୋନା ଭୂତାଣୁ ଯେପରି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମଣ ନ ହେବ ସେଥିପାଇଁ ଗାଁର ପ୍ରବେଶ ପଥକୁ ବନ୍ଦ କରିଥିବା ବେଳେ କିଛି ଗ୍ରାମରେ ପ୍ରଶାସନିକ ଅଧିକାରୀ କିମ୍ବା ପୁଲିସ ବିଭାଗ ଯେପରି ଗାଁକୁ ପ୍ରବେଶ ନ କରିବେ ସେଥିପାଇଁ ପ୍ରବେଶ ପଥ ବନ୍ଦ କରିଛନ୍ତି। ଗାଁର ଯୁବକମାନେ ଏକାଠି ହୋଇ ଖେଳୁଥିବାର ଦେଖିବାକୁ ମିଳିଛି। ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ରାତ୍ରି ସମୟରେ କିଛି ଗ୍ରାମକୁ ଯାଇ ସରକାରଙ୍କ ଲକ୍ଡାଉନ୍ ନିୟମ ଗାଁ ଗହଳିରେ କିପରି ପାଳନ ହେଉଛି ଦେଖିବା ପରେ ଜଣାପଡ଼ିଛି ଯେ ଗାଁ ଗହଳିର ଲୋକେ ଦେଖାଣିଆ ଭାବେ ଗାଁର ପ୍ରବେଶ ପଥ ବନ୍ଦ କରି ଗାଁ ଭିତରେ ଫୁଟବଲ ଭଲିବଲ ଖେଳିବା ସହିତ ଗୋଟିଏ ସ୍ଥାନରେ ଏକାଧିକ ଲୋକେ ବସି କଥାବାର୍ତ୍ତା ଚାଲିଥିବାର ଏହି ଭିଡ଼ିଓରୁ ଜଣାପଡ଼ୁଛି। ତେବେ ନିଜ ଜୀବନକୁ ବାଜି ଲଗାଇ ଦିନରାତ୍ରି ବୈପାରିଗୁଡ଼ା ବ୍ଲକର ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ, ପୁଲିସ କର୍ମଚାରୀ ଏବଂ ଜରୁରୀ ସେବା ପ୍ରଦାନ କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ କରୁଥିବା ସମୟରେ ଏହିପରି ଗାଁର ଯୁବକମାନଙ୍କ ଖେଳ ଖେଳିବା ସହ ମଜା କରିବା ପାଇଁ ଗାଁର ପ୍ରବେଶ ପଥ ବନ୍ଦ କରିବା ଅନୁଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କରୋନା ଭୂତାଣୁ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଡାଉନ୍ ଘୋଷଣା କରିଥିଲା ବେଳେ ଗାଁ ଗହଳିରେ ରାସ୍ତା ଅବରୋଧ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ତେବେ କିଛି ଗ୍ରାମରେ ଗାଁ ଅବରୋଧ କରି ପ୍ରଶାସନର ତଳେ ନାଲି ଆଖି ତଳେ ଲୁଚି ମଧ୍ୟ ମଜା ମଜଲିର ଖେଳ ସବୁଠାରେ ଲାଗି ରହିଥିବା ବେଳେ ସେମାନଙ୍କୁ ଲକ୍ଡାଉନର ପ୍ରଭାବ କିଛି ବି ଫରକ ନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।